নমস্কার বন্ধুগণ, মু অমরেন্দ্র জেনা স্বাগত জানাউছি আমার চ্যানেল জানিবা কথাকু। বন্ধুগণ, সবসক্রাইব বটন উপরে ক্লিক করিবাকু ভুলন্তু নাই এবং পাখরে থিবা বেল আইকনকু মধ্যে ক্লিক করিনিয়ন্তু। এহাদ্বারা যেকোনসি নূতন ভিডিও মু অপলোড করিবি তা আপনমানে প্রথমে দেখিপারিবে এবং মো চ্যানেল মাধ্যমরে বহু কিছু শিখণীয় জিনিস আপনমানে শিখিবাকু পাইবে। কোণ আপনি বি কেবে শোইবা সময় হঠাৎ চমকি উঠিছন্তি কি, যাহাদ্বারা আপনার নিদ ভাঙ্গি যাইথিব? এহাকু মেডিকাল সায়েন্সরে হেপনিক জর্ক কুহাযায়। ଏହା କୌଣସି ରୋଗ ନୁହେଁ ନା କୌଣସି ନର୍ଭସ୍ ସିଷ୍ଟମ୍ ଡିସଅର୍ଡ଼ର। ଏହା ମାଂସପେଶୀ ଟାଣିବାର ଝଟକା ହୋଇଥାଏ, ଯାହା ଆପଣଙ୍କୁ ନିଦ ଲାଗିବା ଦ୍ୱାରା ହିଁ ଆସିଥାଏ। ଏକ ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଏହି ଝଟକା ଆପଣଙ୍କୁ ଯେତେବେଳେ ଗଭୀର ନିଦରେ ଥାଆନ୍ତି ସେତେବେଳେ ଆସିଥାଏ। ଯଦି ଆପଣ ଜାଣିବାକୁ ଚାହାନ୍ତି ଏହା କେତେବେଳେ ଆସେ ଓ କାହିଁକି ଆସେ, ତାହେଲେ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଜିର ବିଷୟବସ୍ତୁଟି ହେଲା ଶୋଇବା ସମୟରେ ହଠାତ୍ ଚମକି ଉଠିବାର ଅର୍ଥ କ'ଣ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆଇରନ୍ ଓ କ୍ୟାଲସିୟମର ଅଭାବରୁ। ଶୋଇବାର 6 ଘଣ୍ଟା ପୂର୍ବରୁ ଅଧିକ ବ୍ୟାୟାମ କରିବା ଦ୍ୱାରା ଅଥବା କୋକେନ୍ ଓ ମଦର ସେବନ କରିବା ଦ୍ୱାରା ବି ଏହି ଝଟକା ଆସିଥାଏ। ଏହି ସମୟରେ ଆପଣଙ୍କୁ ଲାଗିଥାଏ ଯେପରି ଆପଣ କୌଣସି ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିଲେ ଏବଂ ଝଟକା ବି ଲାଗିଥାଏ। ଦ୍ୱିତୀୟରେ ନିଦ ନ ଲାଗିବା କାରଣରୁ। ବହୁତ ଥର ଲୋକ ଶୋଇବାକୁ ଚେଷ୍ଟା କରନ୍ତି କିନ୍ତୁ ତାଙ୍କର ଧ୍ୟାନ କୌଣସି ଅନ୍ୟ ଆଡ଼କୁ ଥାଏ, ଯେଉଁ କାରଣରୁ ସେମାନେ ଶୋଇପାରନ୍ତି ନାହିଁ। ଏହି କାରଣରୁ ଯେବେ ଆପଣଙ୍କୁ ନିଦ ଲାଗିବାର ଅଛି ଆଉ ଅଳ୍ପ ନିଦ ଲାଗିଯାଇଛି, ସେହି ସମୟରେ ଏହି ଝଟକା ଲାଗିଥାଏ ଏବଂ ଆପଣ ଚମକି ଉଠିଥାନ୍ତି। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ଯୋଗ କରିବା ଆବଶ୍ୟକ। ତୃତୀୟ ଏବଂ ଶେଷରେ ମେଡିସିନ୍ର ଓଭରଡୋଜ୍। ଏହି ଝଟକା ମେଡିସିନ୍ର ଓଭରଡୋଜ୍ ଯୋଗୁଁ ବି ଲାଗିଥାଏ। ଏହା ବ୍ୟତୀତ ଭୁଲ ମେଡିସିନ୍ର ସେବନ କାରଣରୁ ଏହି ହାଇଜେନିକ୍ ଝଟକା ଲାଗିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୋଇବା ସମୟରେ ହଠାତ୍ ଚମକି ଉଠିବାର ଅର୍ଥ କ'ଣ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିଖଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।